ଦେଖନ୍ତୁ ଏବେ ବିଜେଡ଼ିରେ ରାବଣ ଏବଂ ଦୁଶାସନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମାନଙ୍କ ନେତାମାନେ ପ୍ରତ୍ୟେକ ଦିନ ଅପହରଣ ଏବଂ ବସ୍ତ୍ରଣକରେ ବ୍ୟସ୍ତ ରହିଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ବିକ୍ଷୋଭକାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଛଉ ନାହାନ୍ତି। ଆଜି ମମିତା ମେୟର ଘଟଣା ଓଡ଼ିଶାରେ ଚଳଚଞ୍ଚଳ ସୃଷ୍ଟି କରିଛି। ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ସେଥିରେ ସମ୍ପୃକ୍ତ, ଯିଏ ଗୃହ ବିଭାଗର ଆଜି କୁଚିଣ୍ଡାରେ ମାଡ଼ ହୋଇଛି ଆପଣଙ୍କ ଦଳର କର୍ମୀମାନଙ୍କୁ। ତା ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ଅମ୍ରିତା ଦାସ ଆପଣଙ୍କର ଯିଏ ଯୁବ କଂଗ୍ରେସର ମୁଖପାତ୍ର, ତାଙ୍କୁ ବି କେମିତି ପୁଲିସ କେମିତି କେଉଁଭଳି ଭାବେ ତାଙ୍କ ସହିତ ବ୍ୟବହାର କରୁଛି, ଏବଂ ଇଏ ମାଆକୁ ସମ୍ମାନ କଥା କହୁଛନ୍ତି। ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ପ୍ରତିବାଦ ତ ହେବ, ସ୍ୱର ତ ଉଠିବ। ୟାସିର, ଦେଖନ୍ତୁ ଏବେ ବିଜେଡ଼ିରେ ରାବଣ ଏବଂ ଦୁଶାସନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମାନଙ୍କ ନେତାମାନେ ପ୍ରତ୍ୟେକ ଦିନ ଅପହରଣ ଏବଂ ବସ୍ତ୍ରଣକରେ ବ୍ୟସ୍ତ ରହିଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ବିକ୍ଷୋଭକାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଛଉ ନାହାନ୍ତି। ଆଜି ମମିତା ମେୟର ଘଟଣା ଓଡ଼ିଶାରେ ଚଳଚଞ୍ଚଳ ସୃଷ୍ଟି କରିଛି। ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ସେଥିରେ ସମ୍ପୃକ୍ତ, ଯିଏ ଗୃହ ବିଭାଗର ମୁଖ୍ୟ ସିଏ ଏ ଘଟଣାରେ ଚୁପି ସାଜିଛନ୍ତି, ନିରବ ସାଜିଛନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, ପରିବାର କେମିତି ନ୍ୟାୟ ମିଳିବ, ଦୋଷୀ କେମିତି ଦଣ୍ଡ ପାଇବ। ଏବଂ ଯେଉଁଠି ଗୃହର ମୁଖ୍ୟ ସେ ଚୁପ୍ ବସିଛନ୍ତି, ତାକୁ ପ୍ରଶ୍ନ ପଚାରେ, ବିରୋଧୀମାନେ ଗଣତନ୍ତ୍ରରେ ଅଧିକାର ଅଛି। ଆଜି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ କର୍ମୀମାନେ ତାକୁ ପ୍ରତିବାଦ କରୁଥିଲେ, ତାଙ୍କ ପ୍ରଶ୍ନ ପଚାରିବାକୁ ଯାଇଥିଲେ, କେବେ ନ୍ୟାୟ ମିଳିବ ମମିତା ମେହେରକୁ, କେବେ ସେ ପରିବାରକୁ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ପାଇବେ, ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନଙ୍କୁ କେବେ ତାଙ୍କ ମନ୍ତ୍ରୀ ପଦରୁ ତାକୁ କଢ଼ାଯିବ, ବହିଷ୍କାର କରାଯିବ। କିନ୍ତୁ ଆଜି ଦୁର୍ଭାଗ୍ୟ କଥା, ଆଜି ଅଗଣତାନ୍ତ୍ରିକ ଭାବରେ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଯେଉଁଭଳି ଆକ୍ରମଣ କରିଛନ୍ତି, ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଏହାକୁ କଂଗ୍ରେସ ଏବଂ ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। କାରଣ ଏ ସମ୍ବିଧାନ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଜି ନବୀନ ବାବୁଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦି ଆପଣ ବାହୁବଳି ପତିଆର ଦେଖେଇବେ ଏହାକୁ ବର୍ଦ୍ଦାସ୍ତ ହେବ ନାହିଁ। ଆପଣ ଇତିହାସ ପଢ଼ିଥିବେ ବେନିଟୋ ମୁସଲିନ କଥା, ଯେଉଁଭଳି ଭାବରେ ସେ ରାଜନୀତି କରୁଥିଲେ, ତାକୁ ସାଧାରଣ ଲୋକ ଶେଷ ଅବସ୍ଥାରୁ ଉଚିତ ଜବାବ ଦେଇଥିବେ, ସେ ଅବସ୍ଥା ତ ଆପଣଙ୍କର ହେବ। ଯଦି ଆପଣ କଂଗ୍ରେସ ପାର୍ଟିକୁ, ଛାତ୍ର କଂଗ୍ରେସ ଯୁବ କଂଗ୍ରେସ କର୍ମୀ ଉପରେ ଆକ୍ରମଣ କରିବେ, କଂଗ୍ରେସ ପାର୍ଟି ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। କାରଣ ଯେଉଁ ଯାଏଁ ମମିତା ମେୟର ପରିବାରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ପ୍ରତ୍ୟେକ ଆସେମ୍ବଲିରେ ନବୀନ ବାବୁଙ୍କୁ ତାଙ୍କ ମନ୍ତ୍ରୀକୁ ବିରୋଧ କରିବ। କିନ୍ତୁ ଯେଉଁମାନେ ନ୍ୟାୟ ଦେବାକୁ ଯାଉଛନ୍ତି ତାଙ୍କୁ ଆପଣ ଆକ୍ରମଣ କରୁଛନ୍ତି, ଯେଉଁମାନେ ଦୋଷୀ ତାଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି, ସେ ରାଜରାସ୍ତାରେ ବୁଲୁଛନ୍ତି, ଏହା ଠିକ୍ ନୁହେଁ। ଗଣତନ୍ତ୍ର ଉପରେ ବିପଦ ସୃଷ୍ଟି ହୋଇଛି, ସନ୍ଦେହକୁ ଆହୁରି ବଢ଼େଇ ଦେଉଛି। ଏଠି ପୁଲିସ ଏଜେଣ୍ଟ ସାଜୁଛି, ଏବଂ ଯଦି ଇଏ ପଦରେ ରହିବେ, ଇଏ ତ ତାଙ୍କ ବସ୍, ଇଏ ତ ପୁଲିସ ଡିପାର୍ଟମେଣ୍ଟ ତ ଗୃହ ବିଭାଗ ଅଣ୍ଡରରେ ଆସୁଛି, ଆଉ ଇଏ ଗୃହ ରାଷ୍ଟ୍ରମନ୍ତ୍ରୀ। ଆଜି ପଞ୍ଚାୟତ ଇଲେକ୍ସନ କଥା ରାଜନୀତି କଥା ନୁହେଁ, ଆଜି ଓଡ଼ିଶାରେ ମହିଳାମାନେ ନାରୀମାନେ ସୁରକ୍ଷିତ ନାହାନ୍ତି। ଆଜି ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ନାରୀ କଥା, ମାଆଙ୍କ ସମ୍ମାନ କଥା କହିକି ଭୋଟ ନେଇଯାଏ, ନିର୍ବାଚନ ସରିଲା ପରେ ତାର ବିପରୀତ କାମ ଦେଖାଏ। ଆଜି କୁହନ୍ତୁ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ପରୀ କଥା କୁହନ୍ତୁ, କାହାକୁ ନ୍ୟାୟ ମିଳିଛି, କାହାକୁ ଠିକ୍ ଭାବରେ ତଦନ୍ତ ହୋଇପାରିଛି, କାହାକୁ ଠିକ୍ ଭାବରେ ତଦନ୍ତ ହୋଇପାରି ନାହିଁ। ଏବେ ଦେଖନ୍ତୁ, ନବୀନ ବାବୁ ନିଜେ କହୁଥିଲେ ସମ୍ବିଧାନରେ ଅହିଂସା ରହିବା କଥା, କିନ୍ତୁ ଯିଏ ମୁଖ୍ୟ ସେ ତାଙ୍କ ନେତାମାନେ ଲଗେଇକି ହିଂସାରେ ପ୍ରବର୍ତ୍ତାଉଛନ୍ତି। ଆଜି ଇତିହାସ ପଢ଼ୁଥିବେ ଆପଣ ପଢ଼ୁଥିବେ ଇତିହାସ, ଯେତେବେଳେ ଆମେ ଇତିହାସରେ ପଢ଼ିଥିଲୁ ହିଟଲର ଶାସନ କଥା, ଆଜି ଯେ ଆଖିରେ ଦେଖୁଛୁ ନବୀନ ବାବୁ କେଉଁଭଳି ହିଟଲରୀ ଶାସନ କରୁଛନ୍ତି, କେଉଁଭଳି ଭାବରେ ବିରୋଧୀମାନଙ୍କୁ କଣ୍ଠରୋଧ କରୁଛନ୍ତି, ବିରୋଧୀ ମାନଙ୍କର ଅଧିକାର କ୍ଷୁର୍ଣ୍ଣ କରୁଛନ୍ତି। କିନ୍ତୁ ଆଜି ମୁଁ କହିବି, ଯେଉଁ ଯାଏଁ ମମିତା ମେହର ପରିବାରକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ଓଡ଼ିଶାର ନାରୀମାନେ ସୁରକ୍ଷାରେ ମିଳିପାରିବ ନାହିଁ କି ଠିକ୍ ଭାବରେ ରହିପାରିବେ ନାହିଁ। ଆଜି ଯାଏଁ ସେ ପରିବାରକୁ ନ୍ୟାୟ ଦେଇପାରିବ ନାହିଁ, ଆଗାମୀ ଦିନରେ ପୁଣି କେଉଁ ଭଉଣୀ ଉପରେ ଏଭଳିଆ ହେବ ଆମେ ଆଶା କରିପାରିବା ନାହିଁ। କାରଣ ଯିଏ ଗୃହ ବିଭାଗର ମୁଖ୍ୟ, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ, ସେଥିରେ ସମ୍ପୃକ୍ତି ଅଛନ୍ତି। ସେ ଯଦି ମନ୍ତ୍ରୀ ପଦ ରହିବେ, ତାଙ୍କର ମନ୍ତ୍ରୀ ପଦକୁ ପୂର୍ବରୁ ଅପବ୍ୟବହାର କରିସାରିଲେଣି, ତାକୁ ଥାନାରୁ ଖସେଇ ଦେଇସାରିଲେଣି, ପ୍ରମାଣ ନଷ୍ଟ କରିସାରିଲେଣି, ଯଦି ଏବେ ବି ସେ ମନ୍ତ୍ରୀ ପଦରେ ଅଛନ୍ତି, ନିଶ୍ଚିତ ତଦନ୍ତର ବାଟବଣା କରିବା ପାଇଁ, ପ୍ରମାଣକୁ ନଷ୍ଟ କରିବା ପାଇଁ, ଯେମିତି ସେ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ କି ମମିତାକୁ ନ୍ୟାୟ ମିଳିପାରିବ ନାହିଁ, ଯେ ଦୋଷୀ ଉଚିତ ଦଣ୍ଡ ମିଳିପାରିବ ନାହିଁ, ସେ ସେଥିରେ ବ୍ୟସ୍ତ ରହିଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଶପଥ ନେଇଯାଇଛି, ଯେଉଁ ଯାଏଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ସଠିକ୍ ତଦନ୍ତ ହୋଇନାହିଁ, ଯେଉଁ ଯାଏଁ ସେ ଆରେଷ୍ଟ ହୋଇନାହାନ୍ତି, ସେ ଯାଏଁ
ଏ ଲଢ଼େଇକୁ ଲଢ଼ିବ, ରାଜରାସ୍ତାରେ ପ୍ରତିବାଦ କରିବ ଏବଂ 12 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଜୋରଦାର ପ୍ରତିବାଦ କରିବ ଏ ମମତା ମେଧି ଘଟଣା।